ମୁଢ଼ି ବେପାର ବିକାବିକି କରେ ସିଏ ଯାଇକିରି ସୋମର ଆଇଡ୍ରୋସକୁ ଚିପିକିରି ଫଟେଇ ଦେଇଛି। ସୌମ୍ୟର ବାପା ଛୋଟବେଳେ ଘୁଗୁନି ଅଣ୍ଡା ଆଉ ଲେବୁନ ଚୁଚ୍ ଅଧିକାରୀ ମାନେ ଲେବୁନ ଜୁସ୍ ଖାଇଛ ଲେବୁନ ଜୁସ୍ ହୋମର ମୋବାଇଲ ଭିତରେ ହିଁ ବହୁତ କିଛି ଲୁଚିକି ଅଛି। ସରକାରଙ୍କଠୁ ଉଚିତ ମାତ୍ରାରେ ଦରମା ନେଉଛନ୍ତି ଏବଂ ଗ୍ରୁପ ଡି ପିଲାମାନଙ୍କୁ ଘରେ ଗୋଟେ ଗୋଟେ ପ୍ଲାଟୁନ ଫୋର୍ସ ତାଙ୍କ ଘରେ ଆଉ କ'ଣ କ'ଣ ଆପଣଙ୍କୁ କରାଯିବ। ଏବଂ ଆପଣ ଯେତେବେଳେ ଏଇ ଯୋଉ ମାନେ ବର୍ଦ୍ଦିଟା ପିନ୍ଧି ଦିଅନ୍ତି ଆଇନଟା ହେଉଛି ଆପଣଙ୍କ ଚେୟାର ତଳେ ମାନେ ସିଟ୍ ତଳେ ନା କ'ଣ ତାକୁ କାହିଁ ଏ ସାଇଡ୍ ବୋଲି ତାକୁ ଚାକିରିରୁ ଟର୍ମିନେସନ କରିଦେଲେ କାହିଁ ଏଡି ଯେଟାକୁ ଏଇ ଯୋଉ କାଣ୍ଡରେ ତ ଅଛି ତାକୁ ତ ସସ୍ପେନସନ କରିଛନ୍ତି ପ୍ରମାଣ ତ ଅଛି ନା ଏଥିରେ। ତେଣୁ ଏଇଟାକୁ ଏ ଲୋକଟିକୁ କାହିଁକି ଚାକିରିରୁ ଟର୍ମିନେସନ କରାଯାଉନି। ତେଣୁ ଏମାନେ ଏଇଥିରୁ ଭାବନ୍ତୁ ଏମାନଙ୍କର ଟାଳ ଟୁଳ ନୀତି କ'ଣ। ଏମାନେ ଦିନରେ ଚନ୍ଦ୍ର ଆଉ ଦିନରେ ଆମକୁ ଲଣ୍ଠନ ଦେଖେଇକିରି ଏ ନନ ଓଡ଼ିଆ ମାନେ ଆମକୁ ଖାଇଗଲେ ଆଜ୍ଞା। ଏ ତ ଯୋଉଟା ବାଲିଅନ୍ତାର ଯୋଉ ଘଟଣାଟି ଘଟିଛି ଅତି ମର୍ମନ୍ତୁଦ ତଥା ଜଘନ୍ୟ ଆଉ ତା ସହିତ ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ ଅଫିସର ଯୋଉଠିକି ତାଙ୍କ ଅଧିକାରୀ ମାନେ କହୁଛନ୍ତି ଯେ ଆମ ଅଧିକାରୀ ମାନେ ସେଠି କେହି ଉପସ୍ଥିତ ନଥିଲେ। ଏଇଟା କେତେ ଲଜ୍ଜାଦାୟକ ଆଉ ଅତି ସ୍ପର୍ଶକାତର କଥା ବି। ଏମାନେ ତାଙ୍କର ଅଧିକାରୀ ମାନଙ୍କୁ ଛପେଇବା ପାଇଁ ସେମାନେ ଏ କଥାଟା କହୁଛନ୍ତି କିନ୍ତୁ ଭିଡିଓଗ୍ରାଫି ତ କେବେ ମିଛ କହିବନି। ଭାରତୀୟ ସାକ୍ଷ୍ୟ ଅଧିନିୟମ ତ କେବେ ମିଛ କହିବନି। ଭିଡିଓଗ୍ରାଫି ତ ସମସ୍ତଙ୍କ ପାଖରେ ଅଛି। ମୋବାଇଲ ଟୁ ମୋବାଇଲ ମୋବାଇଲ ଟୁ ମୋବାଇଲ ସେଗୁଡ଼ିକ କ'ଣ ସବୁ ମିଛ। ଆପଣ ସରକାରଙ୍କଠୁ ଦରମା ପାଇବେ ସେଇଟା ହେଉଛି ସତ। ବାଃ ବଢିଆ ସଂସ୍ଥା ଚାଲୁ ମ। ଆଉ ଏଇ ଯୋଉ 1032 ମବ୍ ଲିଞ୍ଚିଂଟା ଲଗେଇବାରେ କ'ଣ ଅସୁବିଧା ହେଉଛି ଆପଣଙ୍କର। ଲଗେଇଲେ କ'ଣ ଅସୁବିଧା ନା ଜାମୁକୋଳି ଗପ କହିବେ। ହଁ ଜାମୁକୋଳି ଗପ ଷ୍ଟାର୍ଟ କରିଛନ୍ତି ତ ନା ଏବେ ଜାମୁକୋଳି ଗପ। ଆଉ ପାଇଖାନା ଭିତରେ ଲେଟର ପଡିଥିଲା କୁଆଡେ ପାଇଖାନା ଭିତରେ ଲେଟର କୁଆଡେ ବର୍ଷ ବର୍ଷ କାଗଜର ଲେଖା ହେଇଥିବା ଲେଟର ପାଇଖାନା ଭିତରେ ମାନେ ପାଇଖାନାର ଅଳିଆ ଭିତରେ ଆଜ୍ଞା ହଁ ପୁରା ସବୁ ପାଇଖାନା ଭିତରେ ସବୁ ମିଳେ ନାଇଁ। ଭଗବାନ ତମକୁ ଧନ୍ୟ କହିବେ। ତମକୁ ବୋଧେ ଆର ଜନ୍ମରେ କିଛି ଭଲ କର୍ମ କରିଥିଲେ ଆପଣ ମାନେ ସେଥିଲାଗି ବଡ ବଡ ଉଚ୍ଚ ପାହ୍ୟା ଅଧିକାରୀରେ ରହିକିରି ଆମ ମାନଙ୍କୁ ଜନସାଧାରଣ ମାନଙ୍କୁ ଦିନରେ ଚନ୍ଦ୍ର ଆଉ ଦିନରେ ଲଣ୍ଠନ ଦେଖାଉଛନ୍ତି ଆଉ ଆମ ସରକାରଙ୍କୁ ବଦନାମ କରୁଛନ୍ତି ଆଉ ସରକାରଙ୍କଠୁ ଉଚିତ ମାତ୍ରାରେ ଦରମା ନେଉଛନ୍ତି ଏବଂ ଗ୍ରୁପ ଡି ପିଲାମାନଙ୍କୁ ଘରେ ଗୋଟେ ଗୋଟେ ପ୍ଲାଟୁନ ଫୋର୍ସ ତାଙ୍କ ଘରେ ଆଉ କ'ଣ ଆଉ ମବ୍ ଲିଞ୍ଚିଂରେ ଯିବେ କେତେବେଳେ ଡାକିଲେ ତ ନାଇଁ ମୁଁ ଆଜ୍ଞା କିଏ ଏଥିରେ ଏକ୍ସପୋଜ କରିବା ପାଇଁ ନାଇଁ ଆଜ୍ଞା ମୁଁ ଆଜ୍ଞା ଆମେ ସକାଳୁ ଉଠିଲେ କୋର୍ଟକୁ ଦୌଡ଼ିବୁ ଆମେ କାହିଁକି ତାଙ୍କ କଥା ଲିକ୍ କରିବୁ କିନ୍ତୁ ତାଙ୍କ କଥା ତାଙ୍କରି ଭିତରେ ହିଁ ଲିକ୍ ହଉଛି ଏବଂ ତାଙ୍କର ଗ୍ରୁପ ଡି ର 5-6 ଜଣ ପିଲା ବି ମୋ ପାଖକୁ ଆସିଥିଲେ ତାଙ୍କ କ୍ଷୋଭ ପ୍ରକାଶ କରିଥିଲେ ଆଜ୍ଞା ସାର୍ ଆମେ 32,000 ଟଙ୍କା ଦରମା ପାଇବୁ ଆଉ ତାଙ୍କର ସବୁ ଅଧିକାରୀ ମାନେ କ'ଣ କରିଛନ୍ତି ଜାଣିଛନ୍ତି ଗେଟ୍ ଗୁଡ଼ିକ ସବୁ ବଡ଼ ବଡ଼ କରିଦେଇଛନ୍ତି ଗେଟ୍ ଭିତରଟା ଆଉ କିଏ ଦେଖିପାରିବେନି ଆଉ ନ ଦେଖିଲେ ତା ଭିତରେ ଗୋଟେ ପ୍ଲାଟୁନ ଫୋର୍ସ ରହିଲେ ବଗିଚା ମାନେ ମାଟି ଖୋଳିବେ ଏଇ ଯୋଉ ଗୋଦରିଲ ସେ ଆଉ ଗୋଦରିଲ କହିଦେଲି ତା ପର ୱାର୍ଡଟା ଆପଣ ମାନଙ୍କ ପାଇଁ ଛାଡ଼ିଦେଲି ସେଇଟା ଆପଣ ମାନେ ପୂରଣ କରିବେ ଦୟାକରି ପ୍ଲିଜ। ଆଉ ତେଣୁ ମବ୍ ଲିଞ୍ଚିଂଟା ନ ଲଗେଇଲେ ଅଧିକାରୀ ମାନେ ପଡ଼ିଯିବେ। ତେଣୁ ଏ ଯୋଉ ଆମର ଯାହା ଯୋଉଟା ଆସୁଛି ଏଇଟା ହଉଛି
मॉब लिचिंग आसला माने एटा स्वतंत्र आमर डिसीजन भी ऑनरेबल सुप्रीम कोर्ट को डिसीजन भी अच्छी पालघर मॉब लिचिंग केस 2020 एंड तहसीन एस पूनावाला वर्सेस यूनियन ऑफ इंडिया AIR 2018 SC 3354 टिके अधिकारी माने टिके लिखिबे तहसीन एस पूनावाला वर्सेस यूनियन ऑफ इंडिया AIR 2018 SC 3354 आउ गोटे कथा ये जो लिंचिंग मैटर रे सबु स्टेट रे अधिकांश स्टेट रे स्टेट स्पेसिफिक लॉज some states like Rajasthan, West Bengal and Manipur have enacted their own anti-lynching laws prescribing strict punishments and fast track trials तो कराइला ये जो सौम्य घटना परे आपण सरकार को कहीं प्रस्ताव दौना जो जो लिंचिंग मैटर रे फास्ट ट्रैक कोर्ट गोटे स्वतंत्र भाव में खोल जाऊ बोली सेतरे ये जो सौम्य घटना रे ओम आउ से जो एडीजी महोदय को सस्पेंड करी जामुकुलिया गप गप को चलैछंती तापर बाहरिबो तापर बाहरिबो होची पाइखाना भितर चिठी बाहरिबो आस्ते आस्ते बाहरिबो जे आ पाइखाना भितर भी कपड़ा बाहरिबो पोखरी भितर आउ जा बाहरिबो आपण माने सब जानिछन आगुरु तेणु ये आज्ञा सीबीआई को केस टी हैंड ओवर करा जाऊ नहले जुडिशियरी एनक्वारी हेले पूरा पुंखानुपुंख तदंत हो पारंता एवं हेले पूरा तलटू ऊपर जाके वीडियोग्राफी अनुसार समस्त पड़ी जाते आज्ञा देखो जिते रायगढ़ में घटना है आप देखो से जो झील कथा कहूँ बाहर सागे सागे से दिन घंटा भितर 16 जन को अरेस्ट करदे एटा देखो पाखापाखि 1.5 मास ऊपर है नहीं सेठी 16 जन नथिले बहुत माने नहीं से घंटा भितर 16 एबे तो 21 22 जन जहां अरेस्ट ही सारलेनी किंतु एक आंकर लोकल स्पाई आज्ञा आपण जोटा पचार बढ़िया कथा पचार लोकल स्पाई किसी काम करूनी आने तो एसी रूम छाड़िया नाराज माने पलंक सेवा माने हम केन्द्रापड़ा जने पलंक सेवारे तले माने घसी घसी ओम ता हाथ फुटका करदेल ओ डीजे महोदय एते तुमर माने कौन ट्रेन लाइन ऊपर गोड़ी पकाउथिले ना कौन राति अधरे ना गोड़ी सामान करथिले बा देहात बिंदा होतला ना ट्रेन माने ये जो चक्कर तेल दउथिले कौन कौन आपन को करा जीवो आपण जतबेले जो माने वर्दीटा पिंदी दियंती आईनटा होची आपण चेयर तळे माने सीट तळे ना कौन माने एमिति कांड भी होचुंदी माने माने दिन रे चंद्र अब दिन रे हमको लंठन देखौचंती ठीक अछि ऊपर जने एटा महाप्रभु राज्य महाप्रभु बिना अनुमति पत्रटी भी हले नाही आउ कौन करा जीवो सौम्य कथा जदि कहबा ए जाय 19 जन गिरफ होइछन्ती काहे कि ताको जदिबा परिवार दोचती कि ओम ही सब जाक करैछि कारण ओम संगे ताकर झगड़ा हेतला ओम परे प्रतिशोध करना हे जायतला ओम बारंबार मना करा जाउतला आसीबा पई अडसपुर कारण ओम रो किछि जे संग फटिंग करतला जोटा पसंद करनतला सौम्य एमिति कि जोदिन सौम्यर मृत्यु होला सेहि दिन ओम जायतला फिस्ट करिया पई जोबसी आज्ञा एको से जी अनन्या आज्ञा आज्ञा एमाने गोटे पूरा षड्यंत्र रे मातिक्री कांड को बियाइचंती ए जो उपरिस्थ अधिकारी डायरेक्शन रे एडीजी डायरेक्शन रे ये मर्डरटी होइछि नले जनक घर शहीद नगर आउ जनक घर सीडीए से माने सब केमति आछिले ठीक मारिबो उद्देश्य कोन काई मारतबे ए माने अंकर ये जो षड्यंत्र रो से भीतर कथा आउ से जो मोबाइल भीतर ही ओम रो मोबाइल भीतर ही बहुत किछि लुचिकी अछि एवं एवं सोम रो डायरी रे से बहुत कथा भी लिखिछि एवं जो सौम्यर बापा छोट बेले गुगुनी अंडा आ लेबुन चुच ओ अधिकारी माने लेबुन चुच खाइछ लेबुन चुच आ मिछु आराध्या बई पढ़िछ
ମିଛୁଆ ରାଧୁଆ ବହି। ଓଡିଆରେ ଆମର ଗୋଟେ ଅଛି ମିଛୁଆ ରାଧୁଆ ବହି। ବହି ଗୁଡାକ ତମ ଟେବୁଲ ଉପରେ ଭାଇ ରଖ। ଏମିତି ମିଛୁଆ ରାଧୁଆ ଗପ ଆମକୁ ଆଉ କୁହନି। ମିଛୁଆ ରାଧୁଆ ଗପ କହି କହି ତାପରେ ବି ତ ଜାମୁକୋଳି ଦିନ ଚାଲିଛି। ଜାମୁକୋଳି ଗପ ଟିକେ ଚାଲୁ ଭଲ ହୁଏ। ଏଇ ଯୋଉ ତ ସ୍ପେସିଫିକ ଷ୍ଟେଟ ସ୍ପେସିଫିକ ଲଜ, ଏଇ ଯୋଉ ମଣିପୁର ଆଉ ୱେଷ୍ଟବେଙ୍ଗଲ, ରାଜସ୍ଥାନ ଲିଞ୍ଚିଂ ମ୍ୟାଟରରେ ତ ଆସିଲାଣି। ତାଙ୍କର ତ ସ୍ପେସିଫିକ କୋର୍ଟ ଟ୍ରାକ୍ କୋର୍ଟ ଖୋଲା ହେଇଗଲାଣି। ଆମର କାହିଁ ଖୋଲା ହଉନି? ଗୋଟେ ହେଲା ଅତି ବର୍ବର କାଣ୍ଡ ହେଲା। ମାନେ ଆଗେ ହଇଲା ପରେ ଖୋଲା ହବ କି? ଆଗେ ଖୋଲା ହବ, ଆଗେ ଅପରାଧ ହବ କିଏ ଜାଣି ତାଙ୍କୁ ଭଗବାନଙ୍କୁ ଜଣା କଣ। ଆମ ମହାପ୍ରଭୁଙ୍କ ରାଜ୍ୟରେ ମାନେ ଭଲ ଭଲ ଦରମା ପାଉଛନ୍ତି। ମୁଁ ବି ଆଗରୁ ବି କହିଥିଲି ଯେ ହଉଛି ଜଣଙ୍କର ଦରମା ହଉଛି ଧରାଯାଉ 500 ଟଙ୍କା, ତାକୁ ଯଦି 5,000 ଟଙ୍କା ଦିଆଯିବ ସେ କଣ କରିବ? ପଲଙ୍କ ସେବାରେ ଲଗେଇବ, ଆଉ ଚିରିଂ ଚିରିଂ ଧନ୍ଦାରେ ଲଗେଇବ, ତାପରେ ଖପରା ଖୋଲା ହେଇକିରି ଜନସାଧାରଣଙ୍କୁ ମାରିବ। ଆଉ କଣ ଆଜ୍ଞା ଏଥିରେ କାହାଠୁ କଣ ଆଶା କରିବା? ମୁଁ ତ ଏବେ ଆଗରୁ ବି ସେ ଆଦିତ୍ୟ କେସରେ, ଆଦିତ୍ୟ ଦାସ ମାନବ ପ୍ରେମୀ କେସରେ, ମାନେ ଯୋଉଠି ମର୍ଡର କେସ୍ ରେଜିଷ୍ଟ୍ରେସନ କଲେ, ମାନେ ତାଙ୍କ ୱାଇଫ ଆଇଡେଣ୍ଟିଫାଇ କରିଛନ୍ତି ଡେଡ୍ ବଡି। ଆମେ ଏତଲା ଦେଲା ବେଳେ ସେ ଯୋଉ ତାଙ୍କ ଆଶ୍ରମର ଯେତେବେଳେ ଜଣେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ମୁଁ କହୁନି, ପିପୁଲ ଫର ସେବାର ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ, ଅପୁ ବିକାଶ, ଏମାନେ ସବୁ ବାହାରେ ଥିଲେ। ଆମେ ଯୋଉ ଏତଲାଟି ଲେଖିଥିଲୁ, ଏତଲା ଅନୁଯାୟୀ ଆଉ 2 ଜଣ ପିଲା ବି ମୋ ପାଖରେ ଥିଲେ ସେଇ ଜିଆରପି ଥାନା ପାଖରେ। ଏତଲା ଅନୁଯାୟୀ ଲେଖା ହେଇଥିଲା, କିଏ ମାରିଛି ବି ଲେଖା ହେଇଥିଲା, କିନ୍ତୁ ପିପୁଲ ଫର ସେବାର ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲା ସେ କହିଲା ନାଇଁ ନାଇଁ ସେମିତି ତାଙ୍କୁ ଆପଣ ଡାଇରେକ୍ଟ ଲେଖିପାରିବେ ନାହିଁ, ମୁଁ ଯେମିତି କହୁଛି ସେମିତି ଲେଖାଯିବ। ଏମାନଙ୍କର ସବୁ ଗୋଟେ, ଏମାନେ ଷଡ଼ଯନ୍ତ୍ରରେ ମାତୁଛନ୍ତି ଏବଂ ଷଡ଼ଯନ୍ତ୍ରରେ ମାତିକିରି ଲୋକଙ୍କର ମାନେ ଜୀବନଟା ଆଜିକାଲି ସେମାନଙ୍କର ଗୋଟେ ପାଣି ଫୋଟକା ଭଳିଆ ଭାବିଲେଣି। ତେଣୁ ଏଇ ଯୋଉ ଜିଆରପିରେ କର୍ତ୍ତବ୍ୟରତ ପିଲାଟିର ଷ୍ଟପିଂ ସାଲେରୀ କରିଛନ୍ତି ଏବଂ ତାପରେ ତାକୁ ନେଇକିରି ପଲଙ୍କ ସେବାରେ ଲଗେଇଛନ୍ତି ଏବଂ ତା ହାତ ଫୋଟକା କରେଇଛନ୍ତି। ଓମ୍ ତ ଗାଁ ପାଖର ଲୋକ ହେଇକିରି ଯଦି ଏତେ ବଡ ବିଶ୍ୱାସଘାତକତା କାଣ୍ଡ କରିପାରୁଛି, ଆଉ ଜଣେ ଏଇ ଯୋଉ ମୁଢି ବେପାରୀ, ମୁଢି ବିକାବିକି କରେ, ସିଏ ଯାଇକିରି ସୋମର ହାଇଡ୍ରୋସକୁ ଚିପିକିରି ଫଟେଇ ଦେଇଛି। ଭଗବାନ ତମକୁ। ଆଉ ଯେ ଚାବି ଛଡେଇଥିଲା ସେ କାହା ଛତ୍ରଛାୟା ତଳେ ଅଛି? ତାକୁ ଆରେଷ୍ଟ କରିବେନି ନୁହଁ? ଏଇ ଯୋଉ ଆଉ ଯୋଉ ଏଏସଆଇ ମଞ୍ଚେଶ୍ୱର ଥାନାର ଏଏସଆଇ, ସେ ତ ଟ୍ରାଏଲ ଫେସ୍ କରିଥାନ୍ତା। ତାକୁ କାହିଁ ଏଏସଆଇ ଟା ବୋଲି ତାକୁ ଚାକିରିରୁ ଟର୍ମିନେସନ କରିଦେଲେ? କାହିଁ ଏଡିଜିଟାକୁ ଏଇ ଯୋଉ କାଣ୍ଡରେ ତ ଅଛି, ତାକୁ ତ ସସ୍ପେନସନ କରିଛନ୍ତି, ପ୍ରମାଣ ତ ଅଛି ନା ଏଥିରେ। ତେଣୁ ଏଇଟାକୁ ଏ ଲୋକଟିକୁ କାହିଁକି ଚାକିରିରୁ ଟର୍ମିନେସନ କରାଯାଉନି? ତେଣୁ ଏମାନେ ଏଇଥିରୁ ଭାବନ୍ତୁ ଏମାନଙ୍କର ଟାଳଟୁଳ ନୀତି କଣ। ଏମାନେ ଦିନରେ ଚନ୍ଦ୍ର ଆଉ ଦିନରେ ଆମକୁ ଲଣ୍ଠନ ଦେଖେଇକିରି ଏ ନନ ଓଡିଆ ମାନେ ଆମକୁ ଖାଇଗଲେ। ଆଜ୍ଞା ରହିଲି, ନମସ୍କାର।